Hello friends, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ନା ପ୍ରି HSC ଏକ୍ଜାମିନେସନ୍ସ 2026ର 100% real question ଗୁଡ଼ିକ, ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଆସିବ। ଏଇଟା ହେଉଛି ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର କୋଶ୍ଚିନ୍ ପେପର୍ ଗୁଡ଼ିକ, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ 100ରୁ 100% ଆସିବାଟା ଥୟ। ସେଥିପାଇଁ ଏହାକୁ ଜଲ୍ଦିରୁ ଜଲ୍ଦି ଆପଣମାନେ କ'ଣ କରିଦିଅନ୍ତୁ? ପ୍ରାକ୍ଟିସ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଦେଇଛି ଫାର୍ଷ୍ଟ କୋଶ୍ଚିନ୍, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ଇଞ୍ଚୁଡ଼ି ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା ଗାନ୍ଧିଜୀଙ୍କର, ତା ସମ୍ପର୍କରେ ବର୍ଣ୍ଣନା କରିବାକୁ ଦେଇଛି। ଇଞ୍ଚୁଡ଼ି ଗାନ୍ଧିଜୀଙ୍କର ନଥିଲା। ଏଇଟା କେଉଁଠି ହେଇଥିଲା ନା ଏଇଟା ହେଉଛି ଓଡ଼ିଶାରେ ହେଇଥିଲା। କିନ୍ତୁ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ କି? ମହାତ୍ମା ଗାନ୍ଧୀ। ଏଇଠି ଜାଣିଥିବେ। ତାପରେ ଯିବା ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ସାଙ୍ଗମାନେ। ଦେଖନ୍ତୁ, ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ଥିଲା? ତାହେଲେ ଦୁଇଟା କି ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ଆସିବ। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ଲେଖିବାକୁ କହିଛି ଏବଂ ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ତାପରେ ଦେଇଛି, ଆପଣମାନେ ଲେଖିବେ। ବୁଝିପାରିଲେ? ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଜଲ୍ଦିରୁ ଜଲ୍ଦି ଚ୍ୟାନେଲଟିକୁ କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ହିଁ ସମସ୍ତ ପ୍ରକାର ସିଲେକ୍ସନ୍ କୋଶ୍ଚିନ୍ ଛଡ଼ା ହେଇଛି। ଆପଣମାନେ ଯାଇକି ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ ଏବଂ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆସିବ ଭାରି। ଦେଖନ୍ତୁ, ତାପରେ କୋଶ୍ଚିନ୍ କରିଦେଇଛି, ଫିଲିପ୍ ଡଫ୍ କମିଟି କେବେ ଓ କେଉଁଠାରେ ଗଠନ କରାଯାଇଥିଲା? ଏବଂ ଆଉ ଗୋଟେ କୋଶ୍ଚିନ୍ ଦେଇଛି କ'ଣ? ଫିଲିପ୍ ଡଫ୍ କମିଟି କେବେ ଓ କେଉଁଠାରେ ଗଠନ କରାଯାଇଥିଲା? ତାପରେ କୋଶ୍ଚିନ୍ କହିଲା 19ବିଂଶ ଶତାବ୍ଦୀରେ, କ'ଣ କହିଲା ନା 19ବିଂଶ ଶତାବ୍ଦୀରେ ବିଦ୍ୟାଳୟର, ଓଡ଼ିଶାର ବିଦ୍ୟାଳୟର ବିକାଶ ସମ୍ପର୍କରେ ଲେଖିବାକୁ ଦେଇଛି। କେଉଁ ଶତାବ୍ଦୀ ନା 19ବିଂଶ ଶତାବ୍ଦୀରେ। ତାପରେ କୋଶ୍ଚିନ୍ କହୁଛି, ଅସହଯୋଗ ଆନ୍ଦୋଳନରେ କାହାର ଭୂମିକା? ନା ଗୋପବନ୍ଧୁ ଦାସଙ୍କର ଭୂମିକା। ଏଇଟା ଓଡ଼ିଶା କଥା ପଚାରିଛି। ଏବଂ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ କି? ଜାଣିଥିବେ ଆପଣମାନେ, ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ହେଲା, ତାପରେ କହିଲା ରାଓଲାତ ଆଇନ କ'ଣ, ଏଥିରେ ଗାନ୍ଧିଜୀଙ୍କ ଭୂମିକା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇଟା ଏସବୁ ଆପଣମାନଙ୍କ ପରୀକ୍ଷାରେ ଆସିବ। 100% ରିଅଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଆସିବ। ଜଲ୍ଦିରୁ ଜଲ୍ଦି ଆକୁ ଆପଣମାନେ କ'ଣ କରିଦିଅନ୍ତୁ? ପ୍ରାକ୍ଟିସ୍ କରିଦିଅନ୍ତୁ। ବୁଝିପାରିଲେ? ଯିବା ନେକ୍ସଟ କୋଶ୍ଚିନ୍। ଚାଲନ୍ତୁ ଯିବା। କ'ଣ କହିଲା ନେକ୍ସଟ କୋଶ୍ଚିନ୍? ନେକ୍ସଟ କୋଶ୍ଚିନ୍ କହୁଛି ନା ଭାରତର ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା କ'ଣ ଥିଲା? ଭାରତର ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା କ'ଣ ଥିଲା? କିମ୍ବା ଅରେ ତାପରେ କୋଶ୍ଚିନ୍ ଦେଇଛି କ'ଣ ନା ଆମ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାର ଚାରୋଟି ବୈଶିଷ୍ଟ୍ୟ। ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା, ନହେଲେ ଆମ ଦେଶର ପ୍ରଚଳିତ ନିର୍ବାଚନ କେତୋଟି ବୈଶିଷ୍ଟ୍ୟ, ଚାରୋଟି ବୈଶିଷ୍ଟ୍ୟ ବିଷୟରେ ପଚାରିଛି। ଆପଣମାନେ ତାକୁ ଆରାମସେ ଲେଖିଦେବେ। ବୁଝିପାରିଲେ? ତାପରେ ଯଦି ଆପଣମାନଙ୍କ ଆନ୍ସର୍ ନ ଆସେ, ମୋତେ ଖାଲି କମେଣ୍ଟ କରିଦିଅନ୍ତୁ। କମେଣ୍ଟ କେହି କରୁନା, କମେଣ୍ଟ କରିଦିଅନ୍ତୁ। ତାର ଆନ୍ସର୍ ମଧ୍ୟ ମୁଁ କ'ଣ କରିଦେବି? ଅପଲୋଡ଼ ହିଁ କରିଦେବି। ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ କହିଲା ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା କ'ଣ ଥିଲା? ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା କ'ଣ ଥିଲା? ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ହେଇଛି, ଆମ ଦେଶର ପ୍ରଚଳିତ ନିର୍ବାଚନ ପ୍ରକ୍ରିୟା ଚାରୋଟି ବୈଶିଷ୍ଟ୍ୟ ଲେଖିବାକୁ କହିଛି। କେତୋଟି ବୈଶିଷ୍ଟ୍ୟ? ଚାରୋଟି ବୈଶିଷ୍ଟ୍ୟ ଲେଖିବାକୁ କହିଛି ଆପଣମାନଙ୍କୁ। ଆପଣମାନେ କ'ଣ କରିବେ? ଆରାମସେ ଏହାର ବୈଶିଷ୍ଟ୍ୟ ଗୁଡ଼ିକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ। ଜଲ୍ଦିରୁ ଜଲ୍ଦି ସାଙ୍ଗମାନେ ଚ୍ୟାନେଲରେ 20K subscriber clear କରନ୍ତୁ। ବୁଝିପାରିଲେ? ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କ୍ଲିୟର କରନ୍ତୁ, ତାର ଆନ୍ସର୍ ମୁଁ ଅପଲୋଡ଼ କରିଦେବି। ବୁଝିପାରିଲେ? ଦେଖନ୍ତୁ, ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଇଛି ଇଭିଏମ୍, ଯାହାର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର ସମ୍ପର୍କରେ ପଚାରିଛି। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ପରେ ଦେଇଛି, ଗଣତନ୍ତ୍ରର ଭିତ୍ତିଭୂମି କ'ଣ ପଚାରିଛି। ଆପଣ ଲେଖିବେ ଗଣତନ୍ତ୍ରର ଭିତ୍ତିଭୂମି। ତାପରେ ପଚାରିଲା ଗୋଲ ଟେବୁଲ ବୈଠକ। ଗୋଲ ଟେବୁଲ ବୈଠକ, ଗାନ୍ଧିଜୀଙ୍କର ତିନୋଟି ଗୋଲ ଟେବୁଲ ବୈଠକ ହେଇଥିଲା। ସେ ଗୋଲ ଟେବୁଲ ବୈଠକର ସର୍ଟ ସର୍ଟ ଲେଖିବାକୁ ଆପଣମାନଙ୍କୁ କହିଛି, ଲେଖିବେ। ତାପରେ ସତ୍ୟବାଦୀ ବନବିଦ୍ୟାଳୟ କେତେ? 1909 ମସିହାରେ ହେଇଥିଲା ସତ୍ୟବାଦୀ ବନବିଦ୍ୟାଳୟ। ଆପଣମାନେ ତାକୁ କ'ଣ କରିଦିଅନ୍ତୁ? ପ୍ରାକ୍ଟିସ୍ କରିଦିଅନ୍ତୁ। ବୁଝିପାରିଲେ? ସତ୍ୟବାଦୀ ବନବିଦ୍ୟାଳୟ କିଏ କରିଥିଲେ? ଗୋପବନ୍ଧୁ। ଗୋପବନ୍ଧୁ ଦାସ କ'ଣ କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମହିମା ଧର୍ମର ପ୍ରଚାରକ କିଏ ଥିଲେ? ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ, ଗୋସ୍ୱାମୀ, ମହିମା ଗୋସ୍ୱାମୀ ଥିଲେ। ଏବଂ ଏ ଧର୍ମର ପ୍ରଚାରକ କିଏ ଥିଲେ? ପ୍ରତିଷ୍ଠାତା ମହିମା ଗୋସ୍ୱାମୀ ଗଲେ, କିନ୍ତୁ ପ୍ରଚାରକ ଥିଲେ ଭୀମ ଭୋଇ। କିଏ ଥିଲେ? ଭୀମ ଭୋଇ। ମନେ ରହିଲା? କିଏ ଥିଲେ? ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା ଉଦାରୀକରଣ ନୀତି। ଏଇଟା ଜୋଗ୍ରାଫି ଆଇଲା ହାରି। ଉଦାରୀକରଣ ନୀତି, ଉଦାରୀକରଣ ନୀତି ବିଷୟରେ ଆସିଲା ହାରି। ଦେଖନ୍ତୁ, ଉଦାରୀକରଣ ନୀତି ଦେଶର ଅର୍ଥନୀତି ବ୍ୟବସ୍ଥା ଉପରେ କି ପ୍ରଭାବ ପକାଏ, ତାପରେ ଲେଖିବାକୁ କହିଛି। ନହେଲେ ଆପଣ ଲେଖିପାରିବେ, ଉଦାରୀକରଣ ହେତୁ ଶିଳ୍ପ କ୍ଷେତ୍ରରେ କି ପରିବର୍ତ୍ତନ ଘଟିଛି? ଉଦାରୀକରଣ ଅର୍ଥ ବ୍ୟବସ୍ଥା କି ପ୍ରଭାବ ପକାଇଛି? ନହେଲେ ପଚାରିଛି, ଉଦାରୀକରଣ ହେତୁ ଶିଳ୍ପରେ କି ପରିବର୍ତ୍ତନ ହୁଏ, ତାପରେ ଲେଖିବାକୁ ଆପଣମାନଙ୍କୁ କହିଛି। ତାପରେ କ୍ୱେଶ୍ଚନ୍ କହିଲା, ବିକାଶ ଉନ୍ମୁଖୀ ଦେଶର ଲକ୍ଷଣ ଗୁଡ଼ିକ କ'ଣ ଅଛି? ବିକାଶ ଉନ୍ମୁଖୀ ଦେଶର କିମ୍ବା ନହେଲେ କରିପାରିବ, ବିକଶିତ ଦେଶ ଓ ବିକଶିତ ଉନ୍ମୁଖୀ ଦେଶ ମଧ୍ୟରେ କ'ଣ ପଚାରିଛି? ପାର୍ଥକ୍ୟ ପଚାରିଛି। ହେଲା। ତାପରେ ଦେଖନ୍ତୁ, ଜଗତୀକରଣ ଓ ଘରୋଇକରଣ ମଧ୍ୟରେ ପାର୍ଥକ୍ୟ। ଜଗତୀକରଣ ଆଉ କ'ଣ ଘରୋଇକରଣ ମଧ୍ୟରେ କ'ଣ ପଚାରିଛି? ପାର୍ଥକ୍ୟ ପଚାରିଛି। ତାପରେ କ୍ୱେଶ୍ଚନ୍ କହିଲା, ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ମଧ୍ୟରେ କ'ଣ ପଚାରିଛି? ପାର୍ଥକ୍ୟ ପଚାରିଛି, ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ମଧ୍ୟରେ। ତାପରେ କହିଛି, ଉଦାରୀକରଣ ଅର୍ଥନୀତି ସଂକ୍ଷେପରେ ଲେଖିବାକୁ ପଚାରିଛି। ଉଦାରୀକରଣ ଅର୍ଥନୀତି କେମିତି ଲେଖ ନା ସଂକ୍ଷିପ୍ତରେ ଲେଖିବାକୁ ପଚାରିଛି। ତାପରେ ପଚାରିଛି, ସରକାରୀ ମାଲିକାନା କ'ଣ, ତାପରେ ଲେଖିବାକୁ କହିଛି। ଅର୍ଥନୈତିକ ବିକାଶ, ଅର୍ଥନୈତିକ ବିକାଶ କ'ଣ? ତାପରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଲା, କ'ଣ ନା 1991 ପୂର୍ବରୁ ଭାରତର ଅର୍ଥ ବ୍ୟବସ୍ଥା କ'ଣ ଥିଲା, ସେଇଟା ଲେଖିବାକୁ ପଚାରିଛି। ତାପରେ ପଚାରିଛି, ସମ୍ବଳର ବିଶେଷତ୍ୱ କ'ଣ? ଏବଂ ତାପରେ ପଚାରିଲା, ମୃତ୍ତିକା ସମ୍ବଳ ବିଷୟରେ ଲେଖିବାକୁ ଦେଇଛି ଏବଂ ଖଣିଜ ପଦାର୍ଥର କିପରି ସୃଷ୍ଟି ହୁଏ, ତାପରେ ଲେଖିବାକୁ ଦେଇଛି। ଏବଂ ତାପରେ ପଚାରିଲା ଖଣିଜ। ସେମାନେ ଏ କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣମାନେ କ'ଣ କରିବେ? ପ୍ରାକ୍ଟିସ୍ କରିଦେବେ, ପ୍ରାକ୍ଟିସ୍ କରିଦେବେ। ଏଇଟା 100%, 100% ବେଷ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଆସିବ। ସେଥିପାଇଁ ଜଲ୍ଦିରୁ ଜଲ୍ଦି ଆକୁ କ'ଣ କରିଦିଅନ୍ତୁ? ପ୍ରାକ୍ଟିସ୍ଟା କରିଦିଅନ୍ତୁ। ଆଉ ଏଇଠି ଭିଡ଼ିଓଟି ଶେଷ କରୁଛି। କେମିତି ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ରହୁଛି।